ଆମ ଝିଅର ଗୋଟେ ଭଲ ବୁଦ୍ଧି ଅଛି ଯେ ସେ ସକାଳେ ଉଠିଲା ପରେ ସେ ମୁହଁ ଧୁଅ, ଫ୍ରେଶ୍ ଅପ୍ ହେଇକି ବହି କାଢ଼େ, ଯାହା ବି କିଛି ପଢ଼ିବା କଥା ପଢ଼ିଦିଏ। ଏଠି ମୁଁ ଆଜି ରୋଷେଇରେ କରୁଛି ଭେଜିଟେବୁଲ୍ ବିରିୟାନୀ। ଆଉ ଅଧା ପରିବା ମୁଁ ଏଠି କାଟିକି ରଖିଦେଇଛି, ଯେହେତୁ କି ମୁଁ ବନେଇବି ଆଜି ମ୍ୟାଗି। ଆଜି ଗାଧେଇ ସାରିଲା ପରେ ମୁଁ ଫ୍ରେଶ୍ ଅପ୍ ହେଇକି ରୋଷେଇ କରିବାକୁ ପଳେଇ ଆସିଲି। କ'ଣ ପାଇଁ ନା ଆଜି ପୂଜା କରିବାକୁ ହେବନି। ଆଜି ଆମ ଘରକୁ ମୋ ଦିଅରଙ୍କର ଗୋଟେ ଝିଅ ହେଇଛି, ସେଥିପାଇଁ ଘରେ ପୂଜା କରାହେବନି। ଆଜି ଏପଟେ ବରାହଲକ୍ଷ୍ମୀ ପୂଜା ଚାଲିଛି, ସେଥିପାଇଁ ଆଜି ସମସ୍ତଙ୍କ ଘରେ ବହୁତ ବଢ଼ିଆ ଡେକୋରେସନ୍ କରୁଛନ୍ତି, ବହୁତ ଭଲ ପୂଜା ମଧ୍ୟ କରୁଛନ୍ତି। ସକାଳୁ ଘର ବାହାର ସମସ୍ତଙ୍କର ବଡ଼ ବଡ଼ ରଙ୍ଗୋଲି ପଡ଼ୁଛି, ତ ଆଜି ବହୁତ ଭଲ ଲାଗୁଛି। ଝିଅ ଏବେ ତାର ପାଠପଢ଼ା ସରାଇକି ଏବେ ବ୍ରସ୍ କରିବାକୁ ବାହାରି ପଡ଼ିଲାନି। ଏପଟେ ମ୍ୟାଗି ପାଇଁ ମୋର ଭେଜିଟେବଲ୍ସ ପୁରା ଫ୍ରାଏ ହେଇଗଲାନି। ଆଉ ସେପଟ ଚୁଲାରେ ମୋର ଭେଜିଟେବଲ୍ସ ବିରିୟାନୀ ମୁଁ ବସେଇ ଦେଇଛି। ତା ଉପରେ ଗୋଟେ ପାଣି ରସ ରଖିଦେଇଛି। ମୋର ସବୁ ଜଳଖିଆ ଆଇଟମ୍ରେ ମୁଁ ଭେଜିଟେବଲ୍ସ ପକାଇବାକୁ ପସନ୍ଦ କରେ। କ'ଣ ପାଇଁ ନା ମୋ ଝିଅ ବିଲକୁଲ ଭେଜିଟେବଲ୍ ଖାଏନି, ଏମିତିରେ ଖାଲିରେ ଦେଲେ କି ତରକାରୀ ଭଜା ହେଲେ ସେ। ଏଥି ଭିତରେ ମୋର ଏପଟେ ଭେଜିଟେବଲ୍ ବିରିୟାନୀ ବନିକି ରେଡ଼ି ହେଇଗଲାନି। ଏମିତି ସବୁରେ ଭେଜିଟେବଲ୍ସ ପଡ଼ିଲେ ଝିଅ ଆମର ଖାଇଦିଏ, ସେସବୁ ବାଛେନି। କିନ୍ତୁ ସେପାରେଟଲି ଭଜା ବା ତରକାରୀ ବନେଇଲେ ସେ ବିଲକୁଲ ବି ଭେଜିଟେବଲ୍ସ ଖାଏନି, କେବଳ ଆଳୁ ହିଁ ଖାଏ। ଏବେ ଆମର ମ୍ୟାଗି ବନିକି ରେଡ଼ି ହେଇଗଲା। ଆଉ ଏବେ ମୁଁ ଝିଅ ପାଇଁ ମୁଁ ଲଞ୍ଚ ବକ୍ସରେ ଭେଜିଟେବୁଲ୍ ବିରିୟାନୀ ଆଉ ଦହି ଟିକେ ଦେଇଦେଲି। ତ ଏବେ ଆମେ ମିଶିକି ସମସ୍ତେ ବସିକି ଜଳଖିଆ ଖାଇଦେବୁ। ତାପରେ ଜଳଖିଆ ଖାଇସାରିଲା ପରେ ମୁଁ ଝିଅକୁ ଆଜି ହେୟାର ୱାଶ୍ କଲି, ଯେହେତୁ କି ତାଙ୍କ ସ୍କୁଲରେ ଆଜି ବାରାଲକ୍ଷ୍ମୀ ପୂଜା ସେଲିବ୍ରେଟ୍ ହେବ, ସେଥିପାଇଁ ଗାର୍ଲସ ଷ୍ଟୁଡେଣ୍ଟ ମାନେ ଏଥନିକ୍ ୱେର୍ କରିବା ପାଇଁ ମେସେଜ୍ ଆସିଛି। ତ ଏବେ ଏବେ ଆମେ ସ୍କୁଲ ବାହାରି ପଡ଼ିଲୁ।